ମୋ ନ୍ୟୁ ବ୍ଲଗ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଦେଖିଥିଲେ ଯେ କାଲି ତ ହେଉଛି ଚାଉଳ ଆଣିତେ ଯାଇଥିଲୁ କିନ୍ତୁ ଚାଉଳଟି ଆଣି ହେଲା ନାହିଁ। ପୁଣି ଆଜି ଜେଜେମା ମୁଁ ବାହାରିଲୁ ଚାଉଳ ଆଣିବା ପାଇଁ। ଜେଜେମା ବାହାରି ଗଲେଣି। ମୁଁ ବର୍ତ୍ତମାନ ଯିବି ଦାଦାଙ୍କ କତିକି ମାନେ ଗାଡ଼ି ଆଣିତେ ଛକକୁ। ଆଉ ଛକରୁ ଗାଡ଼ି ନେଇକି ରାସ୍ତାରେ ଜେଜେମା ଯାଉଥିବେ ତାଙ୍କୁ ନେଇକି ଯିମୁ କଣ୍ଟ୍ରୋଲକୁ। ଆଉ କଣ୍ଟ୍ରୋଲ ଗଲା ପରେ ପୁଣି ଦେଖା ହବ। ଫାଇନାଲି ସାଙ୍ଗମାନେ ଦାଦାଙ୍କ କତିରୁ ଗାଡ଼ି ନେଇକି ଆଉ ଆମ ରାସ୍ତାରେ ଚାଲିଛି। ଆଉ ଜେଜେମା ଆଗରେ ଯାଉଥିବେ ଦେଖିକି ମାନେ ଜେଜେମାଙ୍କୁ ନେଇକି ଯିବା ଦେଖିପାରୁଥିବେ ଜେଜେମା ମୋର ଚାଲିଛନ୍ତି। ଆଉ ତାଙ୍କୁ ନେଇକି ଯିବା ଦେଖିବା କ'ଣ ହେଉଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ ଜେଜେମା ମୁଁ ବାହାରି ଚାଲିଲୁ କଣ୍ଟ୍ରୋଲକୁ। ଆଉ ଜେଜେମା ଜାଣିପାରୁନାହାନ୍ତି କ'ଣ ନାହିଁ କ'ଣ କଥା ଭିଡ଼ିଓଟା ହେଉଛି ବୋଲି। ଆଉ ଆମ ରାସ୍ତା ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ମୁଁ ରଖୁଛି, ରାସ୍ତା ଭଲ ରାସ୍ତା ଆସିଲେ ପୁଣି ଦେଖେଇବି ଆଉ। ରଖୁଛି ଆଉ। ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚିଲୁ ବାଡ଼ିରେ। ଆଉ ବାଡ଼ିରୁ ଆମେ 3 ଜଣ ହେଇକି ଯିମୁ କାରଣ ମାନେ ସାନ ଭାଇ ଆସିଲେ ଆମେ ଯିମୁ 3 ଜଣ ହେଇକି। ଆଉ ଚାଉଳ ଅଧିକା ମାତ୍ରାରେ ଅଛି। ଆଉ ଦେଖିପାରୁଥିବେ ବୁଢ଼ୀମା ତାର ଝିଅକୁ ପାନ ଖୋଇ ଦଉଛି। ଆଉ ହଁ ଟିକେ ଆୟ କରିଦେଲ ଦେଖିପାରୁଥିବେ ତା ମୁହଁକୁ ଟିକେ ପିଲାବେଳେ କେମିତି କ'ଣ ତମେ ବି ଏଭଳିଆ ଖାଇଥିବେ ଦିନେ ଦିନେ ଦେଖିପାରୁଥିବେ ଆଉ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମେ 2 ଭାଇ ଜେଜେମା ଚାଲିଲୁ ଚାଉଳ ଆଣିବା ପାଇଁ। ଏଇ ବୁଢ଼ିଆ ଟିକେ ହେଇଠି ଖାଇ ହେଉଛନ୍ତି କାରଣ ଟାଟି ଫାଟି କେହି ଶୁଣୁନାହାନ୍ତି କଥା। ଚାଲୁ ଦେଖିପାରୁଥିବେ ପୁଣି ଟିକେ ଟିକେ ମୁରୁକି ମୁରୁକି ହସ ଚାଲିଛି ହେନେ କ'ଣ ହବ କରିବ କ'ଣ ଆମ ଗୁଲୁ ବାବୁ ଟିକେ ଧରନ୍ତୁ ଭିଡ଼ିଓଟାକୁ ଧରନ୍ତୁ। ଆଉ କରିବୁ ଆମେ ଏଣେ କାଟେ ଦେଖ ଏଣେ ଦେଖ ମୁଁ ଏଟା ଫାଇନାଲ ସାଙ୍ଗମାନେ ଆସି ପହଞ୍ଚିଲା ପରେ ଆଉ କଣ୍ଟ୍ରୋଲରେ ଚାଉଳ ନାହିଁ। ଆଉ କ'ଣ କରିବା ଆଉ ପୁଣି ଆଜି ବି ସେଭଳିଆ ଯିବାକୁ ପଡ଼ିବ ଆଉ। ଦେଖିପାରୁଥିବେ ଖାଲି ବେକାରଟାର ଆସିଲେ। ଖାଲି ସାଙ୍ଗମାନେ ଆସି ଆମେ ଘର ପାଖରେ ପହଞ୍ଚିଲୁ। ଇଏ ଆମର ହଉଛନ୍ତି ଦିନୁ ଆଜି ଆସିଛନ୍ତି ମାମୁଁ ଘରୁ। ଏତେ ଦିନ ପରେ ଆସିନୁ ଏଠିକି ପଳେଇ ଯାଇଛନ୍ତି ବାଡ଼ିକି ପଳେଇ ଯାଇଛନ୍ତି ଘରକୁ ଡାଇରେକ୍ଟ ଯାଇନାହାନ୍ତି। ଦେଖିପାରୁଥିବେ ତା ଚୂଳ ଦେଖୁଛନ୍ତି ନା ପୁରା ଛିନଛତ୍ର। ତୁ କ'ଣ ହସି ଦଉଛୁ ଦେଖିପାରୁଥିବେ ୟାକୁ ଚୁଟାଟା ପୁରା ଅଲଗା ପ୍ରକାର। ମାମା ଏଠି କି କରୁଛ? ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଇଟା ଆମର କେମିତି ହଉଛି। 3 ଭାଇ ମିଶିକି 2 ଭାଇ ବର୍ତ୍ତମାନ ଦେଖିପାରୁଥିବେ ଆଉ ଜଣେ ଭାଇ ଉପରେ ଅଛନ୍ତି ଦେଖିପାରୁଥିବେ। ସବୁ ପ୍ରସେସର ଇଟା ବୁହା ଚାଲିଛି। ଯୋଉ ମାନଙ୍କର ପକ୍କା ଘର ହଉଛି ଆମକୁ କଣ୍ଟ୍ରାକ୍ଟ ଦେବେ। ଏଇ ମାତ୍ରାରେ ଆମେ ଇଟା ଭାଇ ଦେଖିପାରୁଥିବେ କି ମାତ୍ରାରେ କାମ ଚାଲିଛି। ଦେଖିପାରୁଥିବେ ଲେବୁଲ ସାरे କାମ ଚାଲିଛି। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ବାহিରେ ଯେଉଁ ଇଟା ଥିଲା ତାକୁ ଏଠି ଉଠେଇ ଦେଇଛୁ। ଆଉ ଏଠୁ କିଛି ଇଟା ନେଇକି ଜାଣିପାରୁଥିବେ ଯେ ଉପରେ ନେଇ ଛାତ ଉପରେ 200 ପିସ୍ ଖଣ୍ଡେ ରଖିଦେଇଛୁ 300 ପିସ୍ ଖଣ୍ଡେ 3 ଭାଇ ହେଇକି। ଦେଖିବା କେତେ କ'ଣ ହେଉଛି। କାଲି ସକାଳେ ପୁଣି ଇଟା ମିସ୍ତ୍ରୀ ଆସିଲା ପରେ ଦେଖିକି ଉଠେଇଦେମୁ ଆଉ। ଆଉ କମର ଦଣ୍ଡା ଅବସ୍ଥା ନାହିଁ ପୁରା ଏକଦମ ୱାଟ ଲାଗିଗଲାଣି। ଆଉ 2 ଭାଇ ଆମର ଦେଖିପାରୁଥିବେ ଏଠି ଆମର ଚାଲିଛନ୍ତି। ଆଉ ଜଣେ ଦେଖୁଥିବ ତ ହାଇ ହେଠି ଗାଧଉଛି ଆଉ। ହଉ ଖାଇ ପିଇ ଦେଇକି ରେଷ୍ଟ ନେଇକି ପୁଣି ଦେଖେ କ'ଣ ହେଉଛି ଆଉ। ଫାଇନାଲି ସାଙ୍ଗମାନେ ଦେଖିଥିବେ ଏଠୁ କାମ ସରିଲା ପରେ ଟିକେ ରେଷ୍ଟ ନେଇକି ଡାଇରେକ୍ଟ ପଳେଇ ଆସିଛି ଆମ ଦୋକାନକୁ ମାନେ ମାର୍କେଟକୁ। ଦେଖିପାରୁଥିବେ ଆଉ ମୋ ସାନ ଭାଇ ଆମ ନାନୀ ଜଣେ ଅଛନ୍ତି ସେ ଆମର ଜିନିଷପତ୍ର ମାଲ ଅଷ୍ଟିମ ହେଉ ତ ମାଲପତ୍ର ସାଇଡ଼ଟା କରୁଛନ୍ତି।
ଦେଖିପାରୁଥିବେ ଆମ ଚିନ୍ମୟ ବାବୁଙ୍କୁ। ଚିନ୍ମୟ ବାବୁ ନା ମୁହଁ ନୁଚେଇ ଦେଉଛନ୍ତି ଆଉ କହୁଛନ୍ତି ଯେ ନା ମୋତେ ଟିକେ ଲାଜ ଲାଗୁଛି କ'ଣ କରିବା ଆଉ। ସିଏ ବି ମଧ୍ୟ ଗୋଟେ ବ୍ଲଗର, ସିଏ ବି ସର୍ଟସ୍ ଭିଡ଼ିଓ ଛାଡ଼ୁଛନ୍ତି। ତାଙ୍କର 1,500 ପାଖାପାଖି ମାନେ ସବସ୍କ୍ରାଇବର ହେଇସାରିଲେଣି। ଆଉ ନା ସେଇ କଥା ଆଉ ହେଉଛି ଖାଲି ତା ଘରେ ପଳେଇ ଯାଉଛି ଆଉ। କ'ଣ କହୁଥିଲେ କହିଲେ ତାଙ୍କର ତମ ବ୍ଲଗ ନାଁଟା ଚ୍ୟାନେଲ ନାଁଟା ସାର୍ କହିବେ ଟିକେ। ଓଡ଼ିଆ ଟୋକା ଚିହ୍ନୁ ହେଲା। ହଉ ଦେଖିବା କ'ଣ ହେଉଛି ଆଉ। ପୁଣି ଘରେ ଯାଇ ପହଞ୍ଚିକି କ'ଣ ହେଉଛି ଆଉ। ମାନେ ମୁଁ ମାର୍କେଟରୁ ବର୍ତ୍ତମାନ ଆସିକି ପହଞ୍ଚିଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଦୟାକରି। ବର୍ତ୍ତମାନ ନୂଆ ନୂଆ ତ ସେଥିପାଇଁ ଟିକେ ଛନ୍ଦା ଛନ୍ଦିରେ ପ୍ରାୟ ମିଷ୍ଟେକ୍ ମାନେ ହେଉଥିବ, ମୁଁ ତ ଇଏ କରିପାରୁନି, ତଥାପି ଟିକେ ଚେଷ୍ଟା କରୁଥିବେ ଆଉ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।